ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜି ମୁଁ ଆପଣମାନଙ୍କ ସହିତ ଯେଉଁ ବିଷୟ ସେୟାର କରିବା ପାଇଁ ଯାଉଛି, ତାହା ହେଲା ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେଲା କିପରି, ଦ୍ୱିତୀୟରେ ଏହାର ସ୍ରଷ୍ଟା କିଏ। ଆପଣମାନେ ନିଶ୍ଚୟ ଏ ବିଷୟରେ ହୁଏତ ଅନେକ ବହି ପଢ଼ିକି ଜ୍ଞାନ ଆହରଣ କରିଥିବେ, ନଚେତ୍ କୌଣସି ନା କୌଣସି ବକ୍ତା ଠାରୁ ଏ ବିଷୟରେ ଶୁଣିଥିବେ। କିନ୍ତୁ ମୁଁ ପୁନର୍ବାର ଏହି ବିଷୟ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚିନ୍ତା କଲି। ଆସନ୍ତୁ ଦେଖିବା, ପ୍ରଥମ ବିଶ୍ୱ ବ୍ରହ୍ମାଣ୍ଡ କିପରି ସୃଷ୍ଟି ହେଲା। କେତେକଙ୍କ ମତରେ ଏକ ବିରାଟ ବିସ୍ଫୋରଣ ହେତୁ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି। ପ୍ରାଚୀନ କାଳରେ ଥିବା ଧର୍ମ ଗୁଡ଼ିକ ଏ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ବିଷୟରେ ଭିନ୍ନ ଭିନ୍ନ କାହାଣୀ ବ୍ୟକ୍ତ କରିଥାନ୍ତି। ଅନେକ ବୈଜ୍ଞାନିକ ଏ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ବିଷୟରେ ଭିନ୍ନ ଭିନ୍ନ ମତ ପ୍ରଦାନ କରିଥିବା ଦେଖିବାକୁ ମିଳିଥାଏ। କିନ୍ତୁ ବାଇବେଲ ତାର ଆଦି ପୁସ୍ତକ ପ୍ରଥମ ପର୍ବରୁ ନେଇ 2 ପର୍ବ 3 ପଦ ଯଦି ଆପଣମାନେ ପଢ଼ିବେ, ଏ ବିଷୟରେ ସୁନ୍ଦର ଭାବରେ ବ୍ୟାଖ୍ୟା କରାଯାଇଅଛି। ଆଚ୍ଛା, ଆମେ ଦେଖିବା, ଯଦି କେତେ ବର୍ଷ, କେତେ କୋଟି ବର୍ଷ ବା କେତେ ଦିନ ଏ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି କରିବା ନିମନ୍ତେ ସ୍ରଷ୍ଟା ବା ପରମେଶ୍ୱରଙ୍କୁ ଲାଗିଥିଲା, ତାହା ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖିବା ପରେ ସେଇ ସ୍ରଷ୍ଟାଙ୍କର ବୁଦ୍ଧି, ସେ ସ୍ରଷ୍ଟାଙ୍କର ପରିକଳ୍ପନା, ସେ ସ୍ରଷ୍ଟାଙ୍କର ସାମର୍ଥ୍ୟ, ଏହା ହିଁ ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ଈଶ୍ୱର ସ୍ୱର୍ଗ ଓ ପୃଥିବୀ ସୃଷ୍ଟି କରିଥିଲେ। ଆଉ ସେତେବେଳେ ପୃଥିବୀ ପୁରା କିଭଳି ଥିଲା ନା ନିର୍ଜନ ଓ ଗଭୀର ଜଳ ଉପରେ ଅନ୍ଧକାର ବ୍ୟାପ୍ତ ଥିଲା। ତାପରେ ଈଶ୍ୱର ପ୍ରଥମ ଦିନ କଣ କଲେ ନା କହିଲେ, "ଦୀପ୍ତି ହେଉ।" ଆଉ ତାପରେ ସେ ଅନ୍ଧକାର ଠାରୁ ଦୀପ୍ତିକୁ ଭିନ୍ନ କରିଥିଲେ। ଦ୍ୱିତୀୟ ଦିନ ସେ କଣ କଲେ ନା ଜଳ ମଧ୍ୟରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି କଲେ ଏବଂ ତା ଦ୍ୱାରା ଉର୍ଦ୍ଧ୍ୱସ୍ଥ ଜଳ ଏବଂ ଅଧସ୍ଥ ଜଳ ଏହିପରି ସେ ଭିନ୍ନ କଲେ। ଆଉ ଯୋଉ ଶୂନ୍ୟ ସୃଷ୍ଟି କଲେ, ସେ ଶୂନ୍ୟ ହଉଛି ଆକାଶ ମଣ୍ଡଳ, ତାର ନାମକରଣ ଦିଆଗଲା। ତୃତୀୟ ଦିନ ସେଇ ଯୋଉ ଅଧସ୍ଥ ଜଳ, ତାହାକୁ ଗୋଟିଏ ସ୍ଥାନରେ ସଂଗୃହୀତ କରିବା ପାଇଁ କହିଲେ ଏବଂ ଖାଲି ସ୍ଥାନ ସୃଷ୍ଟି ହୁଅ। ଆଉ ସେଇ ଯୋଉ ଖାଲି ସ୍ଥାନ ସୃଷ୍ଟି ହେଲା, ତାହାର ନାଁ ହେଲା ପୃଥିବୀ। ଏବଂ ଯୋଉ ଜଳ ସବୁ ଏକତ୍ରି ବା ସଂଗୃହୀତ ହେଲା ବା ଏକତ୍ରୀକରଣ କରାଗଲା, ତାର ନାମ ହେଲା ସାଗର। ପରମେଶ୍ୱର କହିଲେ, ତୃଣ ଏବଂ ସବୁଜ ଶାକ ଆଉ ଯେତେ ପ୍ରକାର ଫଳ ବୃକ୍ଷ, ତାହା ଉତ୍ପନ୍ନ ହେଉ। ତାହା ହେଲା, ସେହିପରି ହେଲା। ଚତୁର୍ଥ ଦିନ ଈଶ୍ୱର ରାତ୍ରିକୁ ଦିନଠାରୁ ଅଲଗା କଲେ ଓ ଆକାଶମଣ୍ଡଳରେ ତାରକାଗଣ ଓ ଗ୍ରହଗଣ ସୃଷ୍ଟି କଲେ। ଆଉ ଏହାଦ୍ୱାରା ଋତୁ, ବର୍ଷ ଏବଂ ଦିନ ଏହାକୁ ଚିହ୍ନିତ କରିବା ନିମନ୍ତେ ଏହା ଥିଲା ତାଙ୍କର ଉଦ୍ଦେଶ୍ୟ। ତାପରେ ପରମେଶ୍ୱର ଦିବସରେ କର୍ତ୍ତୃତ୍ୱ କରିବା ନିମନ୍ତେ ଏକ ମହାଜ୍ୟୋତି, ଯାହାକୁ ଆପଣମାନେ ସୂର୍ଯ୍ୟ ବୋଲି କହନ୍ତି, ଏବଂ ରାତ୍ରିରେ ଆଲୋକ ଦେବା ନିମନ୍ତେ ତାଠାରୁ ସାନ ଏକ ଜ୍ୟୋତି, ଯାହାକୁ ଆପଣମାନେ ଚନ୍ଦ୍ର ବୋଲି କହନ୍ତି, ନିର୍ମାଣ କଲେ। ପଞ୍ଚମ ଦିନ ପରମେଶ୍ୱର ଜଳରେ ବିଭିନ୍ନ ପ୍ରକାର ଜାତିର ମାଛ ଏବଂ ଜଳରେ ରହିବା ପରି ଜୀବ ସୃଷ୍ଟି କଲେ ଏବଂ ପୃଥିବୀର ଉପରିସ୍ଥ ଆକାଶରେ ଉଡ଼ିବା ନିମନ୍ତେ ଭିନ୍ନ ଭିନ୍ନ ଜାତିର ପକ୍ଷୀଗଣ ସୃଷ୍ଟି କଲେ। ଷଷ୍ଠ ଦିବସ ପରମେଶ୍ୱର ବନ୍ୟ ପଶୁ ଆଉ ଏସବୁ ବିଭିନ୍ନ ପ୍ରକାର ଗମନଶୀଳ ପଶୁ ଏବଂ ଗ୍ରାମ୍ୟ ପଶୁ ସୃଷ୍ଟି କଲେ। ଆଉ ପରମେଶ୍ୱର ଦେଖିଲେ, ଏଇ ମତ୍ସ୍ୟ ଜାତି, ପଶୁ ଜାତି, ଏ ପକ୍ଷୀ ଆଦି ଏସବୁକୁ କର୍ତ୍ତୃତ୍ୱ କରିବା ନିମନ୍ତେ ନିଜର ଚେହେରା ବା ନିଜର ପ୍ରତିମୂର୍ତ୍ତିରେ ସେ ମନୁଷ୍ୟ ନିର୍ମାଣ କଲେ। ଏହା ଥିଲା ଈଶ୍ୱରଙ୍କ ଉଦ୍ଦେଶ୍ୟ, ଏସବୁକୁ କର୍ତ୍ତୃତ୍ୱ କରିବା ନିମନ୍ତେ, କଣ୍ଟ୍ରୋଲ କରିବା ନିମନ୍ତେ। ଆଉ ତା ଛଡ଼ା ସେ ଚାହିଁଲେ ଏଇ ଯୋଉ ମନୁଷ୍ୟ, ଯାହାକୁ ସେ ନିର୍ମାଣ କରିବା ପାଇଁ ଚିନ୍ତା କଲେ ନିଜ ହାତରେ, ତାହା ସହିତ ଉତ୍ତମ ସମ୍ପର୍କ ରଖିବା ନିମନ୍ତେ ସେ ଚିନ୍ତା କରିଥିଲେ। ତାପରେ ହେଲା ସପ୍ତମ ଦିନ। ସପ୍ତମ ଦିନ ଈଶ୍ୱର ଆଶୀର୍ବାଦ କଲେ ଏବଂ ତାହାକୁ ପବିତ୍ର କଲେ। ଆଉ ପରମେଶ୍ୱର ଏ ସମସ୍ତ ତା ପୂର୍ବ ଦିନ ଗୁଡ଼ାରେ ଯୋଉ ଏତେ କାର୍ଯ୍ୟ କଲେ, ଯୋଉ ସୃଷ୍ଟି ସମସ୍ତ କଲେ, ଏସବୁରୁ ସେ ବିଶ୍ରାମ କଲେ। କେବେ ନା ସପ୍ତମ ଦିନ। ଏହିପରି ଭାବରେ ସୃଷ୍ଟି, ବିଶ୍ୱମଣ୍ଡଳର ସୃଷ୍ଟି ହେଲା। ଆଉ ଆସନ୍ତୁ ଆମମାନେ ଦ୍ୱିତୀୟ ଭାଗକୁ ଯିବା। ଏହାର ସ୍ରଷ୍ଟା କିଏ? ଏହାର ସ୍ରଷ୍ଟା ହେଲେ, ଯାହା ବାଇବଲ କହେ, ସେ ହେଉଛନ୍ତି ପରମେଶ୍ୱର। ଆଉ ପରମେଶ୍ୱର, ଯାହାଙ୍କର ଏ ବିଶ୍ୱ ମଣ୍ଡଳକୁ, ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖିବା ପରେ ତାଙ୍କର ବୁଦ୍ଧି, ତାଙ୍କର ସାମର୍ଥ୍ୟ ଓ ତାଙ୍କର ପରିକଳ୍ପନା ଯେ କି ଆଶ୍ଚର୍ଯ୍ୟ, ଏହା ଚିନ୍ତା କରି ହୁଏ ନା, ଚିନ୍ତା କରି ହୁଏ ନା ସତରେ। ଆସନ୍ତୁ ଦେଖିବା କେତୋଟି ପଏଣ୍ଟ ଉପରେ ଆମେ ତାଙ୍କର ବୁଦ୍ଧି, ତାଙ୍କର ସାମର୍ଥ୍ୟ, ତାଙ୍କ ପରିକଳ୍ପନାକୁ ଦେଖିବା। ପ୍ରଥମ ସୂର୍ଯ୍ୟ। ସୂର୍ଯ୍ୟ, ଯିଏକି ସୃଷ୍ଟି ହବା ଠାରୁ ନେଇ ଆଜି ପର୍ଯ୍ୟନ୍ତ ଆଲୋକ ବିତରଣ କରି ଆସୁଛି ଏବଂ ତା ସହିତ ଉତ୍ତାପ ମଧ୍ୟ ଦେଇ ଆସୁଛି। Can you imagine? Continuously from that day, ଯେଉଁଦିନ ସୃଷ୍ଟି ହେଲାଠୁ ଆଜି ପର୍ଯ୍ୟନ୍ତ, ଆଉ ଯେତେ ଦିନ ଯେ ପର୍ଯ୍ୟନ୍ତ ଏ ପୃଥିବୀ ସମାପ୍ତ ନ ହେଇଛି, ସେତେ ପର୍ଯ୍ୟନ୍ତ ସେ ସେମିତି ଆଲୋକ ଏବଂ ଉତ୍ତାପ ପୃଥିବୀ ପୃଷ୍ଠକୁ ଦେଇ ଆସୁଥିବ। ଆଉ କ'ଣ ନା, ଯଦି ସେ ଆଲୋକ ଏବଂ ଉତ୍ତାପ ଦେଉନଥାନ୍ତା, ତାହେଲେ ଜୀବ ଜଗତର ବଞ୍ଚିବାର ଚାନ୍ସ ନାହିଁ। ଏବଂ ଖାଲି ଜୀବ ଜଗତ ନୁହେଁ, କୌଣସି ବୃକ୍ଷଲତା ଆଦି ବି ବଞ୍ଚିବେ ନାହିଁ, ଏହା ନିଶ୍ଚିତ ଅଟେ। ତାହେଲେ ସେ ସୂର୍ଯ୍ୟରେ ଏଭଳି କ'ଣ କ'ଣ ବିଷୟ, କ'ଣ ମେଟେରିଆଲ ଅଛି ଯାହାକି କଣ୍ଟିନ୍ୟୁଅସଲି ସେ ଆଲୋକ ଦେବା ସହିତ ଆପଣଙ୍କୁ ଉତ୍ତାପ ମଧ୍ୟ ଦେଉଅଛି? ଥରେ କେବେ ଚିନ୍ତା କରିଛନ୍ତି? ଖାଲି ସେତିକି ନୁହେଁ, ଯଦି ସୂର୍ଯ୍ୟ ଅନ୍ଧାର ହେଇଯିବ, ତାହେଲେ ଏଠାରେ ବରଫ ଜମାଟ ବାନ୍ଧିଯିବ। ଜୀବନ ଯାତ୍ରା କରିବା ଅସମ୍ଭବ। ତେଣୁ ତାହାକୁ ଯିଏ ସୃଷ୍ଟି କରିଛି, ଯୋଉ ସ୍ରଷ୍ଟା ବା ପରମେଶ୍ୱର, ତାହାଙ୍କୁ ଯେତେ ଧନ୍ୟବାଦ, ପ୍ରଶଂସା, ମହିମା କରିବା କମ ହବ। ଆସନ୍ତୁ ଦ୍ୱିତୀୟ ପଏଣ୍ଟ, ହାର୍ଟ। ଆପଣ ହାର୍ଟକୁ ଗୋଟେ ପାଣି ପମ୍ପ ସହିତ କମ୍ପେୟାର କରି ଦେଖନ୍ତୁ। ହାର୍ଟ, ପାଣି ପମ୍ପ କ'ଣ କରେ? ପାଣିକୁ ପମ୍ପିଂ କରି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ପ୍ରେରଣ କରେ। ଠିକ୍ ଏକ୍ଜାକ୍ଟଲି ହାର୍ଟ ଆମର ବ୍ଲଡକୁ ପମ୍ପିଂ କରି ଡିଫରେଣ୍ଟ ପାର୍ଟସକୁ ପଠଉଛି ବଡିର। ଆଉ ତା କାର୍ଯ୍ୟ କରେ କେତେ ଦିନ ଜାଣିଛନ୍ତି? ଦିନକୁ 24 ଘଣ୍ଟା। ଆଉ ଆପଣ ଯେତେ ବର୍ଷ ବଞ୍ଚିଲେଣି, 24 ଘଣ୍ଟା ଇଣ୍ଟୁ ଯେତେ ବର୍ଷ ବଞ୍ଚିଲେଣି, 60 ବର୍ଷ, 70 ବର୍ଷ, 80 ବର୍ଷ, ଏଇଭଳି ଭାବରେ ଚିନ୍ତା କରନ୍ତୁ, ଏ କଣ୍ଟିନ୍ୟୁଅସଲି ହାର୍ଟଟା ପମ୍ପିଂ କରି ଚାଲିଥାଏ। କିନ୍ତୁ ଆମେ ଯୋଉ ମନୁଷ୍ୟ ତା ବୁଦ୍ଧିରେ ଯୋଉ ପାଣି ପମ୍ପ ବନେଇଛି, ସେଟା କଣ୍ଟିନ୍ୟୁଅସଲି 24 ଘଣ୍ଟା ଚାଲିପାରିବନି ଗୋଟେ ଦିନରେ। ତା ସହିତ 3 ବର୍ଷ, 5 ବର୍ଷ, ମ୍ୟାକ୍ସିମମ୍ 10 ଇୟର୍ସ ଗଲା ବେଳକୁ ତାକୁ ତମେ ଫୋପାଡ଼ି ଦେବାକୁ ପଡ଼ିବ, ଆଉ ଗୋଟେ ନୂଆ ପମ୍ପ ଲଗେଇବାକୁ ପଡ଼ିବ। ତେଣୁ ଈଶ୍ୱରଙ୍କର ବୁଦ୍ଧି, ଈଶ୍ୱରଙ୍କ ସାମର୍ଥ୍ୟ, ମନୁଷ୍ୟର ବୁଦ୍ଧି, ମନୁଷ୍ୟର ସାମର୍ଥ୍ୟ କମ୍ପେୟାର କରି ଦେଖନ୍ତୁ ଏଇ ଘଟଣା ଦ୍ୱାରା। ତୃତୀୟରେ, ଆପଣ କେବେ ଚିନ୍ତା କରିଛନ୍ତି କେତେ ଜାତିର ପକ୍ଷୀ ଅଛନ୍ତି? ସେମାନଙ୍କର ରଙ୍ଗ, ସେମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ କଲର। ଖାଲି ସେତିକି ନୁହେଁ, ଗୋଟେ ଚଢ଼େଇର ଥଣ୍ଟର କଲର ବା ଚଞ୍ଚୁର କଲର କିଭଳି, ତାର ଚୂଳର କଲର କିଭଳି, ବଡିର କଲର କିଭଳି, ତାର ବ୍ୟାକ୍ ସାଇଡ୍ କଲର କିଭଳି, ଥରେ ଦେଖନ୍ତୁ ତ କେତେ ସୁନ୍ଦର। ଗୋଟେ ଶୁଆ, ଶାଗୁଆ କଲର, ଥଣ୍ଟଟା ରେଡ୍। ହାଉ ବ୍ୟୁଟିଫୁଲ! ଏ ଚିନ୍ତା, ଏ ପରିକଳ୍ପନା, ଏ ବନେଇବାର ସାମର୍ଥ୍ୟ କାହାର ଅଛି? ସ୍ରଷ୍ଟା ପରମେଶ୍ୱର କେବଳ। ହଁ ନା ନାଇଁ? ମନୁଷ୍ୟ ନିଜକୁ ସଜିବା ପାଇଁ ଓଠରେ, ଆଖିରେ ଆଉ ସବୁ ସାଜସଜା କେମିତି ହୁଏ, ତାକୁ ସଜେଇଛି କିଏ? ନା ପରମେଶ୍ୱର। ସେହିପରି ଆସନ୍ତୁ ଦେଖିବା ଫୁଲଟିଏ, ଗୋଲାପ ଫୁଲ, ତାର ଭେଷ ବା ତାର ଡ୍ରେସ୍ ଆପଣ ଦେଖିଛନ୍ତି? ମନୁଷ୍ୟ ନିଜକୁ କଭର କରିବା ପାଇଁ ନିଜକୁ ଭେଷ, ସୁନ୍ଦର ସୁନ୍ଦର ଭେଷ ବା ଡ୍ରେସ୍ ପିନ୍ଧି ବାହାରକୁ ଯେତେବେଳେ ବାହାରେ, ପିନ୍ଧିକି ବାହାରିଥାଏ। କିନ୍ତୁ ଏଇ ଗୋଲାପ ଫୁଲ, ତାର ଭେଷ, ଏ ସୁନ୍ଦର ଭେଷ କିଏ ଦେଇଛି ତାକୁ? ସେ କ'ଣ ନିଜେ ପିନ୍ଧେ? ନ, ସ୍ରଷ୍ଟା ବା ପରମେଶ୍ୱର ଦେଇଛନ୍ତି। ମନୁଷ୍ୟ ଯେତେବେଳେ ବାହାରେ ଭଲ ଭଲ ଡ୍ରେସ୍ ପିନ୍ଧି ଯେ ପରଫ୍ୟୁମ୍ ଲଗାଏ, କାହିଁକି ନା ପାଖ ପଡ଼ୋଶୀ ଯେଉଁମାନେ ଠିଆ ହେବେ, ମୋର ଭଲ ବାସ୍ନା ଶୁଙ୍ଘି ପାଖରେ ଠିଆ ହେବେ, ଶୁଙ୍ଘିବା ପାଇଁ ଭଲ ଲାଗେ। ହଁ ନା ନାଇଁ? କିନ୍ତୁ ଫୁଲର ମହକ ଆପଣ ଶୁଙ୍ଘିଛନ୍ତି? ସେ ମହକ ତାକୁ କିଏ ଦେଇଛି? ସ୍ରଷ୍ଟା ପରମେଶ୍ୱର। ଏ ବିଷୟ ସବୁକୁ ଚିନ୍ତା କରିବେ ଥରେ ବସିକି, ଆପଣ ଦେଖିବେ ସ୍ରଷ୍ଟା ବା ପରମେଶ୍ୱର କ'ଣ, ତାଙ୍କର ପରିକଳ୍ପନା କ'ଣ, ତାଙ୍କର ସାମର୍ଥ୍ୟ କ'ଣ, ତାଙ୍କର ବୁଦ୍ଧି କ'ଣ। ଏହା ପ୍ରମାଣ କରିଥାଏ। ଏସବୁ ଜିନିଷକୁ ଦେଖିଲେ ଆପଣମାନେ ସେଇ ସ୍ରଷ୍ଟା ବା ପରମେଶ୍ୱରଙ୍କର ସେବା କରୁଛନ୍ତି ତ? ଆଉ କରନ୍ତୁ ଆଉ ଦେଖନ୍ତୁ ତାଙ୍କର ସାମର୍ଥ୍ୟ। ତାଙ୍କର ସାମର୍ଥ୍ୟ ଆପଣଙ୍କ ଜୀବନରେ ଆପଣ ଦେଖିବାକୁ ପାରିବେ। ସେ ସ୍ରଷ୍ଟା ହେଉଛନ୍ତି ଅସମ୍ଭବକୁ ସମ୍ଭବ କଲାବାଲା ପରମେଶ୍ୱର। ତାଙ୍କ ଡିକ୍ସନାରୀରେ ଅସମ୍ଭବ ବୋଲି ୱାର୍ଡ ନାହିଁ। ଏମିତି କିଛି ନାହିଁ ଯାହା ସେ କରିପାରିବେ ନାହିଁ। ତେଣୁ ସେଇ ପରମେଶ୍ୱର, ସେଇ ସତ୍ୟ ପରମେଶ୍ୱରଙ୍କୁ ଆପଣ ସେବା ପୂଜା କଲେ ଆପଣଙ୍କ ଜୀବନରେ ଯେତେ ବଡ଼ ସମସ୍ୟା ଆସୁ, ତାହା ତାହା ନିଶ୍ଚିତ ଭାବରେ ଯେ ସେ ଦୂରେଇବା ପାଇଁ ସମର୍ଥ ପରମେଶ୍ୱର, ଏହା ଆପଣ ଦେଖିବାକୁ ପାରିବେ। ଈଶ୍ୱର ଶ୍ରୋତା ସମସ୍ତଙ୍କୁ, ବନ୍ଧୁମାନଙ୍କୁ ଆଶୀର୍ବାଦ କରନ୍ତୁ।